କଳାହାଣ୍ଡି ଜିଲ୍ଲା ନର୍ଲାରେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ଭକ୍ତ ଦାସଙ୍କର ପାୱାର ଶୋ ରେଖପୁରଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଟିକେଟ୍ ମିଳିବା ପରେ ଏହା ଭକ୍ତଙ୍କର ପ୍ରଥମ ନିର୍ବାଚନୀ ସଭା। ସ୍ଥାନୀୟ ଧାନମଣ୍ଡି ପରିସରରେ ଆୟୋଜିତ ସଭାରେ ପ୍ରାୟ ଆଠ ହଜାରରୁ ଅଧିକ ଲୋକ ସାମିଲ ହୋଇଥିଲେ। ସଭାକୁ ସମ୍ବୋଧିତ କରି ଭକ୍ତ ଭୋଟ୍ ମାଗି କହିଛନ୍ତି, ତାଙ୍କ ଭୋଟ୍ ଦେଇ ନିର୍ବାଚିତ କଲେ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେବେ। ଏହି ପ୍ରଚାର ସମାବେଶରେ ଏଆଇସିସି ରାଜ୍ୟ ପ୍ରଭାରୀ ମୀନାକ୍ଷୀ ନଟରାଜ ଏବଂ ଜାତୀୟ କଂଗ୍ରେସର ଯୁବ ନେତା ହୁସେନ ଚୌଧୁରୀ ଯୋଗ ଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ଏହି ଅବସରରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଜେଡ଼ିର ନର୍ଲା ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳ ନିଜର ଚାରି ହଜାର ସମର୍ଥକଙ୍କ ସହିତ କଂଗ୍ରେସରେ ସାମିଲ ହୋଇଥିଲେ। ଭକ୍ତଙ୍କର ଏହି ପ୍ରଚାର ସଭାରେ କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା ବ୍ଲକର ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ। ନର୍ଲା ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଏହା ଭକ୍ତଙ୍କର ଶକ୍ତି ପ୍ରଦର୍ଶନ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଦୁଇ ତିନି ଦିନ ଭିତରେ ବିଜେଡ଼ିର 80% କାର୍ଯ୍ୟକର୍ତ୍ତା ଲିଡର ଆଉ କାର୍ଯ୍ୟକର୍ତ୍ତା କଂଗ୍ରେସରେ ଯୋଗଦାନ କରିସାରିଛନ୍ତି। ପରଦିନ କୀର୍ତ୍ତନ ସାହୁ ଘରେ ରାମପୁରରେ ପ୍ରାୟ 200 ନେତା ଉପସ୍ଥିତ ଥିଲେ, ଆର୍ ଆଜି କମସେ କମ 3000 ଆସିଛନ୍ତି। ବିଜେଡ଼ିରୁ ଯେଉଁମାନେ ଆସିଛନ୍ତି ତାଙ୍କର ସଂଖ୍ୟା ହେବ, ଲିଡର ହେବେ 300-400, ଗ୍ରାମାଞ୍ଚଳର ଲିଡର ବହୁତ, ସରପଞ୍ଚ ଅଛନ୍, ବହୁତ ଏକ ସରପଞ୍ଚ ଅଛନ୍, ସେମାନେ ସବୁ ଆଜି ଯୋଗଦାନ କରି କଂଗ୍ରେସର ତାକତକୁ ନିର୍ବାଚନ ମଣ୍ଡଳୀରେ ଦ୍ୱିଗୁଣ କରିଦେଇଛି। ତେଣୁ ଆଜି ମିଟିଂରୁ ଆପଣମାନେ ସ୍ପଷ୍ଟ ହେଉଥିବେ ଯେ ଲୋକଙ୍କର ସୁଅ କୁଆଡ଼େ ଚାଲିଛି। ଜିଲ୍ଲା ପରିଷଦ ଆମେ ପ୍ରାର୍ଥୀ ଆଠ ଜଣରୁ ସାତ ଜଣଙ୍କୁ ଆମେ ଜିତେଇଥିଲୁ, ଏବଂ ପ୍ରତ୍ୟେକ ଗାଁରେ ତୃଣମୂଳ ସ୍ତରରେ ଯାଇକି ଯେକୌଣସି ଲୋକର ଅସୁବିଧା ହେଉଥିଲା, ସେଇଟା ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ, ରୋଡ଼ କନେକ୍ଟିଭିଟି ହେଉ, ପାଣିର ସମସ୍ୟା ହେଉ, ମଣ୍ଡିର ସମସ୍ୟା ହେଉ, ପ୍ରତ୍ୟେକ ଲୋକଙ୍କ ସହିତ ମୁଁ ଜଡ଼ିତ ଥିଲି। କିନ୍ତୁ ମୁଁ 2024 ନିର୍ବାଚନରେ ମୁଁ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଥିଲି। ମୋତେ ଆଗରୁ ଦେଢ଼ ମାସ ତଳେ ଡାକିକି କହିଥିଲେ ଯେ ତୁ ନିର୍ବାଚନ ଲଢ଼ୁଛୁ, ମୋତେ ଦଳର ଯିଏ ମୁଖ୍ୟ, ଯିଏ ମୁଁ ତ ଆପଣଙ୍କୁ ମିଡ଼ିଆ ସାମ୍ନାରେ କହିପାରୁନି, ଯିଏ ଆଜି ବିଜୁ ଜନତା ଦଳର, ମୋତେ ଦେଢ଼ ମାସ ତଳେ କହିଥିଲେ ଯେ ତୁ ନିର୍ବାଚନ ଲଢ଼ୁଛୁ, ଗୋ ହେଡ଼ କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ମୋ ଟିକେଟ୍ କାଟିଦେଲେ।